ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣଙ୍କୁ ଶିଖେଇବି ସହଜରେ କେମିତି ଆପଣ ସ୍ଲିଭ୍ କଟିଂ କରିପାରିବେ। ଦେଖନ୍ତୁ, ମୁଁ ଆଗରୁ ହିଁ ସବୁ ମେଜରମେଣ୍ଟ କରିନେଇଛି ପେପରରେ ଏବଂ କଟିଂ କରିକି ରଖିଛି। ବାସ୍, ଖାଲି ସମୟ ନଷ୍ଟ ନ କରିବା ପାଇଁକା ଆପଣଙ୍କର ବାସ୍ ଖାଲି କଟିଂ କରିନେଇଛି। ଆପଣଙ୍କୁ ବାସ୍ ଦେଖେଇଦେବି କେମିତି କ'ଣ କଟିଂ କରିଥିଲି। ତ ଆପଣ ସେଇ ଅନୁସାରେ କଟିଂ କଲେ ଆପଣ ପେପର ପକାଇକିରି କପଡ଼ାରେ କଟିଂ କରିପାରିବେ ଅତି ସହଜରେ। ଦେଖନ୍ତୁ, ପ୍ରଥମେ ଏମିତି ପେପରଟେ ନେବେ। ପ୍ରଥମେ ଏମିତି ପେପରଟେ ନେବେ, ଚାରି କୋଣିକିଆ ପେପର, ଟୁ ଦୁଇ ଫୋଲ୍ଡ କରିଥିବା ପେପରଟା। ମୁଁ ପେପରଟା ନେଇଛି। ଦେଖନ୍ତୁ, ଏମିତି ଲମ୍ବା ପେପରଟା ନେବେ। ମୁଁ ଏଠୁ କଟିଂ କରିନେଇଛି। ଆପଣ ଏମିତି ସମାନ ଭାବରେ କଟିଂ କରି, ସମାନ ଭାବରେ ପେପର ନେବେ, ତାକୁ ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ କ'ଣ ହେବନି, ଏଇଟା ଟୁ ଫୋଲ୍ଡ ହେଇଗଲା ଆମର। ଫୋଲ୍ଡ ହେଲା ପରେ ଦେଖନ୍ତୁ, ମୁଁ ପ୍ରଥମେ ଲମ୍ବ ମାପି ନେଇଛି। ହାତର ଲମ୍ବ ଆପଣ ଯେତିକି ବା ହାତ ରଖିଥିବେ। ଦେଖନ୍ତୁ, ଫୋଲ୍ଡ କରିଦେଲି, ଫୋଲ୍ଡ ମୁଁ କରିଦେଲି ସମାନ ଭାବରେ। ପ୍ରଥମେ ମୁଁ ହାତର ଲମ୍ବ ନେଇଛି। ଯେତିକି ଆପଣଙ୍କର ହାତ ଲମ୍ବ ଦରକାର, ସେତିକି ହିଁ ଆପଣ ନେବେ, plus 1 inch, plus 1 inch extra ନେବେ। ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ଏଥିପାଇଁ ନେବେ, କାହିଁକିନା ଏଇଟା ମହୁରୀରେ ଯେହେତୁ ଆମର 8 ଇଞ୍ଚ ଯିବ। ଆମର ଟୋଟାଲ ଲମ୍ବ ହେଲା 8 ଇଞ୍ଚ, ମହୁରୀରେ ହାଫ୍ ଇଞ୍ଚ ଏବଂ ସିଲେଇରେ, ଉପର ପଟୁ ସିଲେଇରେ ମଧ୍ୟ ହାଫ୍ ଇଞ୍ଚ ଯିବ। ତାପରେ କ'ଣ ନେବେ ନା ଟେପ୍ରେ ମେଜରମେଣ୍ଟ କରିନେବେ କପଡ଼ା ଉପରେ ପକାଇକିରି। ଏଇଠୁ ଆମର ଅଢ଼େଇ ଇଞ୍ଚରେ ମାପିଦେବେ। ଅଢ଼େଇ ଇଞ୍ଚରେ ମାପି ନେବେ। ଦେଖନ୍ତୁ, ଏଇଟା ଆମର ଅଢ଼େଇ ଇଞ୍ଚ ମାପ ହୋଇଛି। ଅଢ଼େଇ ଇଞ୍ଚରେ ମାପି ନେଲା ପରେ ଏଠି ଗୋଟେ ଚିହ୍ନ ଦେବେ। ନେକ୍ସଟ କ'ଣ କରିବେ? ଏପଟୁ ଆମେ 3 ଇଞ୍ଚରେ ମାପ ନେବା। ଦେଖନ୍ତୁ, 3 ଇଞ୍ଚରେ ମାପ ନେବେ। ତାପରେ ଏପଟ ସାଇଡ଼ରୁ ମଧ୍ୟ 3 ଇଞ୍ଚରେ ମାପ ନେବେ। ଫାଷ୍ଟ ଏପଟୁ ଅଢ଼େଇ ଇଞ୍ଚରେ ମାର୍କ କରିବେ। ଫୋଲ୍ଡ ପଟ ସାଇଡ଼ରୁ ପେପର ଫୋଲ୍ଡ କରିକି ରଖିଥିବା, ଦେଖନ୍ତୁ, ଫୋଲ୍ଡ ପଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫୋଲ୍ଡ ପଟ ସାଇଡ଼ରୁ ଏପଟୁ ଏତିକି ଅଢ଼େଇ ଇଞ୍ଚ ନେବେ ଉପର ପଟୁ। ନେକ୍ସଟ ତଳକୁ ଆସିବେ 3 ଇଞ୍ଚ। ପୁଣି ଖୋଲା ପଟ ସାଇଡ଼ରୁ ମଧ୍ୟ ଆପଣ ନେବେ 3 ଇଞ୍ଚ। ଦୁଇ ପଟ ସାଇଡ଼ରୁ ବରାବର 3 ଇଞ୍ଚ ନେବେ। ନେଲା ପରେ ଏଇ ଯେଉଁ ଆମର ହାତଟା ବାହାର କରିବା ପାଇଁକା କ'ଣ କରିବେ ନା ୟାର ସୂତ୍ର ହେଉଛି, ସୂତ୍ରଟା ଆପଣ ଲେଖି ବି ନେଇପାରିବେ, କିଛି ଅସୁବିଧା ନାହିଁ। ସୂତ୍ର ହେଉଛି ଛାତି ଚାରି ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ। ତ ଛାତିଟା ଆମର ହେଲା 36। ଆପଣ ଏ ଛାତି ଜାଗାରେ 36 ସାଇଜ୍, 32 ସାଇଜ୍, ଯେକୌଣସି ସାଇଜ୍ ବି ରଖିପାରିବେ। କିନ୍ତୁ ଏଇ ଯେଉଁ ଆମର 4 ନମ୍ବରଟା କେବେ ବି ଆମର ଚେଞ୍ଜ କରା ହେବ ନାହିଁ। ସେଥିପାଇଁ ଛାତି ଜାଗାରେ ଯେତିକି ନମ୍ବର ରଖିବା କଥା ରଖିବେ, ବାଇ ଫୋର୍ ରଖିବା କଥା ରଖିବେ। ତ 36 ବାଇ ଫୋର୍, 36, ସରି, 36 ବାଇ 4 ମାଇନସ୍ ହାଫ୍ ଇଞ୍ଚ କଲା ପରେ ଆମର କେତେ ହେଇଛି ନା, ତ 8 ମାଇନସ୍ ହାଫ୍ ଇଞ୍ଚ ପରେ 7.5 ଇଞ୍ଚ ହେଇଛି। ତ ଆମେ ଦେଖିବା 7.5 ଇଞ୍ଚ ଆମର ହୋଇଛି ନା ନାହିଁ। ଦେଖନ୍ତୁ, ଏଇଠି ଆମର 7.5 ଇଞ୍ଚ ହୋଇଯାଇଛି। ତ ହେଇଗଲା ପରେ ମୁଁ ଏଠି ମାର୍କ କରିନେଇଛି ପେନ୍ରେ। ମାର୍କ କରିନେବା ପରେ ଆପଣ କ'ଣ କରିବେ ନା ଏମିତି ଟୋଟାଲ୍ ବକ୍ସ ବନେଇ ଦେଇକିରି ଏଇଠି ଯେଉଁ ଆମେ ଅଢ଼େଇ ଇଞ୍ଚ ନେଇଥିଲେ, ତ ଏଇଠୁ ଆମେ ଏମିତି ଅଢ଼େଇ ଇଞ୍ଚ ଏବଂ ଏଠି ଯେଉଁ ଆମେ ମେଜରମେଣ୍ଟ ନେଇଥିଲେ 3 ଇଞ୍ଚ, ତ ଅଢ଼େଇ ଇଞ୍ଚ, 3 ଇଞ୍ଚରେ ସିଧା ଟେପ୍ ରଖିବେ। ରଖିକିରି ୟାର ହାଫ୍, ମାନେ ୟାର ସେଣ୍ଟର, ସେଣ୍ଟର କହିଲେ ହାଫ୍ରେ ୟାର ଅଧା କି 6 ଇଞ୍ଚର ଅଧା ହେଉଛି 3 ଇଞ୍ଚ। ତ 3 ଇଞ୍ଚରେ ପଏଣ୍ଟ ମାର୍କ ଦେବେ। ପଏଣ୍ଟ ମାର୍କ ଦେଲା ପରେ ଏପଟୁ ହାଫ୍ ଇଞ୍ଚ ଏବଂ ଏପଟୁ ତଳକୁ ଉପର ପଟେ ହାଫ୍ ଇଞ୍ଚ, ତଳ ପଟେ ହାଫ୍ ଇଞ୍ଚ ପଏଣ୍ଟ ମାର୍କ ଦେବେ। ଦେଖନ୍ତୁ, ମୁଁ ଏଠି ପଏଣ୍ଟ ମାର୍କ ଦେଇଛି। ଉପର ପଟେ ହାଫ୍ ରହିଛି ଏବଂ ତଳ ପଟେ ହାଫ୍ ରହିଛି। ପଏଣ୍ଟ ମାର୍କ ଦେଲା ପରେ ଆପଣ କ'ଣ କରିବେ ନା ଏଇଠୁ ଲାଇନ୍ ଡ୍ର କରି କରି ଆସିବେ। ତଳ ପଟ ହାଫ୍ ଇଞ୍ଚରେ ଏମିତି ଆସିବେ, ଡାଉନ୍ ହୋଇ ଆସିବେ, ଉପରକୁ ଯିବେ ଏବଂ ଉପର ପଟୁ ସେଇ ଅଢ଼େଇ ଇଞ୍ଚରେ ଏମିତି ଉପରକୁ ଆସି ଆସି ପଏଣ୍ଟ ଯେ ଆମର ପଏଣ୍ଟ, ସେଣ୍ଟର ପଏଣ୍ଟରେ ରହିବେ। ପୁଣି ତଳକୁ ଡାଉନ୍ ହୋଇକିରି ଆସିବେ। ଆସିଲା ପରେ କ'ଣ କରିବେ ନା ୟାକୁ କଟିଂ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କଟିଂ କରିନେଲି। ଯେତେବେଳେ କଟିଂ କରିନେଲି, ଏଇଟା ଗୋଟେ ସ୍ଲିଭ୍ରେ ପରିଣତ ହୋଇଗଲା। ତ ଏଇଟା ଆମର ଯେତେବେଳେ ଆଗ ପଟ, ପଛ ପଟଟା ଆମର କ'ଣ କରିବେ ନା, ତ ଆଗ ପଟ ଆମର ଟିକେ ଅଧିକ କଟିଂ କରିବ। ସେଥିପାଇଁକା ଯେଉଁ ଆମେ ତଳ ପଟୁ ହାଫ୍ ଇଞ୍ଚ କଟିଂରେ କରିଥିଲେ, ତ ଦେଖନ୍ତୁ, ଏଇଟା ଆମର ବାହାରି ପଡ଼ିଲା ଆଗ ପଟୁ। ଏଇଟା ଆମର ପଛ ପଟୁ। ଦେଖନ୍ତୁ, ଆଗ ପଟ ସବୁବେଳେ ଟିକେ ଅଧିକ ଅଧିକ କଟିଂ କରିବେ, କାହିଁକିନା ଆମର ବ୍ଲାଉଜ୍ ପିନ୍ଧିଲା ସମୟରେ ଫୁଲା ରୁହେ। ସେ ଏଇଟା କେବଳ ସ୍ଲିଭ୍ କଟିଂ ପ୍ରୋବ୍ଲେମ୍ ସକାଶେ ହୁଏ, ତା ବ୍ୟତୀତ ଆଉ କିଛି ନୁହଁ। ତ ସ୍ଲିଭ୍ କଟିଂ କଲେ ଆପଣ ତ ଆଗ ପଟ ସାଇଡ଼୍ରୁ ଟିକେ ହାଫ୍ ଇଞ୍ଚ ଅଧିକରେ କଟିଂ କରିନେବେ। ଦେଖନ୍ତୁ, ବର୍ତ୍ତମାନ ସ୍ଲିଭ୍ରେ ପରିଣତ ହୋଇଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ସ୍ଲିଭ୍ରେ ଏଇଟା ମୁଁ ବନେଇ ନେଇଛି। ଦେଖନ୍ତୁ, ଆପଣଙ୍କୁ ବି ଦେଖିବାକୁ ସୁବିଧା ହେବ। ଏପଟ ସାଇଡ଼୍ରୁ ଏମିତି ଡାଉନ୍ ହୋଇକି ଉପରକୁ ଆସିକି ଏମିତି ହେଇଛି। ତ ଆପଣ ଏପଟ ସାଇଡ଼୍ରୁ ଏମିତି ଷ୍ଟିଚିଂ କରିବେ। ଯେଉଁମାନେ ନୂଆ ନୂଆ ସିଲେଇ କରନ୍ତି, ସେମାନେ ପ୍ରଥମେ ସ୍ଲିଭ୍ଟାକୁ ମଝିରେ ହିଁ, କପଡ଼ାର ମଝିରେ ରଖିକି ଆଗ ସିଲେଇ କରିବେ। ମନେକର ଏଇଟା ହେଲା କପଡ଼ା, ତ ବ୍ଲାଉଜ୍ ହେଉ କିମ୍ବା ଡ୍ରେସ୍ ହେଉ, ତା'ର ସେ ମଝିଟାକୁ ଧରିବେ, ଏଠି ଅଳ୍ପ ଟିକେ ସିଲେଇ କରିଦେବେ। ତାପରେ କ'ଣ କରିବେ ନା ଏପଟୁ ସିଲେଇ କରି କରିକିରି ଆସିବେ ଏପଟକୁ। ଏମିତି କରିବା ଦ୍ୱାରା ଆମର ସ୍ଲିଭ୍ଟା ଏପଟ ସେପଟ ହୁଏନି କି ମୋଚି କୋଚି ହୁଏନି ଷ୍ଟିଚିଂ କରିବା ସମୟରେ। ମହୁରୀଟାକୁ ଆପଣ କ'ଣ କରିବେ ନା ଯେତେବେଳେ ମହୁରୀ ମାପି ନେବେ, ପ୍ରଥମେ ଆମେ ମହୁରୀ ମାପି ନେବା। ଆମର ମହୁରୀ ଆମେ ରଖିଲେ 5ରେ। ତ ମହୁରୀ ଆମେ 5 ଇଞ୍ଚରେ ଯେତେବେଳେ ରଖିଲେ, ଟୁ ଫୋଲ୍ଡ ହେଇଛି ନା, ତ ଜଣଙ୍କର ଯଦି 10 ହେଇଥିବ, ସେଥିପାଇଁ ତା'ର ଅଧା ଆମେ କେତେ ନେବା? 5 inch plus 1 inch, plus 1 inch, 1 inch ଆମର ମାର୍ଜିନରେ। ସବୁବେଳେ ମନେ ରଖିବେ, ଯେବେ ବି କପଡ଼ା କାଟନ୍ତୁ କିମ୍ବା ଯେକୌଣସି କପଡ଼ା ଉପରେ ଯେକୌଣସି ବି ଜିନିଷ କାଟନ୍ତୁ, ତ ଅଧିକ 1 ଇଞ୍ଚ କିମ୍ବା ଦେଢ଼ ଇଞ୍ଚ ରଖିକିରି ହିଁ କାଟିବେ ଲୁଜ୍ ଫିଟିଂ ପାଇଁକା। ଦେଖନ୍ତୁ, ବର୍ତ୍ତମାନ ଇଏ ସ୍ଲିଭ୍ ହେଇଗଲା, ଆମେ କଟିଂ କରିନେବା। ଦେଖନ୍ତୁ, ମୁଁ କଟିଂ କରିନେଉଛି। ଦେଖନ୍ତୁ, ମୁଁ କଟିଂ କରିନେଉଛି। ଦେଖନ୍ତୁ, ମୁଁ କଟିଂ କରିନେଲି। ଆମର ସ୍ଲିଭ୍ରେ ପରିଣତ ହୋଇଯାଇଛି। ଦେଖନ୍ତୁ, କଟିଂ କରିନେଇଛି, ଆମର ସ୍ଲିଭ୍ରେ ପରିଣତ ହୋଇଯାଇଛି। ତାକୁ ଫୋଲ୍ଡ କଲା ପରେ ନା ଆମର ଏମିତି ଆସିବ। ଦେଖନ୍ତୁ, ଯଦି ମୋ ପ୍ରୋସେସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।